ବେଳେ ଟୋକା ବ୍ଲଗିଂର କୁକିଂ ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଆଇଟମ୍ ହେଉଛି ଲଙ୍କା ଆଳୁ ଚପ୍। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣଙ୍କୁ ଦେଖାଉଛି। ସେଥିପାଇଁ ମୁଁ ଅଧା କିଲୋ ଲଙ୍କା ନେଇଛି, ସେଥିରେ 100 ଗ୍ରାମ ଆଳୁ, ଆଳୁକୁ ଭଲ ଭାବରେ ସିଝାଇକି ସେଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା, 1 ଚାମଚ ମିକ୍ସ ମସଲା ଆଉ 1 ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେଇକି ସାଇଡ଼ରେ ରଖିବା। ଏବେ ଆଳୁକୁ ଆମେ ଭଲ ଭାବରେ ମିକ୍ସ କରିଦେଇଛେ ସବୁ ମସଲା ସାଙ୍ଗରେ। ଆଳୁ ଦେଖିବେ ଯେମିତି ଆଳୁ କିଛି ଗୋଟା ବି ନହେଲେ ପୁରା ମିକ୍ସ ହେଇଯିବ, ଯେମିତି ତାକୁ ଭଲ ଭାବରେ ମିକ୍ସ କରିକି ରଖିଦେବା। ବର୍ତ୍ତମାନ ଆମେ 250 ଗ୍ରାମ ବେସନ ନେବା ଗୋଟେ ବାଉଲରେ। ଯେପରି ବେସନରେ ଗୋଟା ରହିବ ନାହିଁ, ପୁରା ପ୍ଲେନ୍ ହେଇଯିବ, ବଗଡ଼ା ରଖିବେନି, ଅଳ୍ପ ଟିକେ ପାଣି ରଖିବ। ଭଲ ଭାବରେ ଫେଣ୍ଟି ସାରିଲା ପରେ ତାକୁ ଭଲସେ ପୁରା କରିବେ ଯେମିତି କିଛି ବି ନ ରହିବ। ସେଥିରେ ତାପରେ କିଛି ସୋଡ଼ା ପକାଇବେ, ଗୋଟେ ଛୋଟ ଚାମଚ ସୋଡ଼ା ପକାଇଦେବେ। ସବୁ ମଞ୍ଜି ଗୁଡ଼ା ବାହାର କରିଦେବେ, ନହେଲେ ଖାଇବା ଭଲ ଲାଗିବନି।
ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅ, ଯାହାଫଳରେ କି ଆପଣ ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। Take three boiled tomatoes and into green chill. Mix it properly using grinder. Then fry it using jeera and mustard. ଲଙ୍କା ଛାଣିବା ଭିତରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।